हाय फ्रेंड्स, गुड मॉर्निंग। केमिति अच्छा आपण मैंने निश्चय भले थी सब भले रुहतु खुशी रुहतु निरोग रुहतु। एबे टाइम हो एगारटा, आम गाधे पाधे आसलु खाइबा को, आपण भी आसत आम सह खाइबे। चिंगुड़ी शुकुआ आसत ଏବେ ଟାଇମ୍ ହେଇଛି 3:00। ମୋ ଟ୍ୟୁସନ୍ ପିଲାମାନେ ଆସିଲେଣି, ତୁମକୁ ଖାଇପିଇକି ଟ୍ୟୁସନ୍ ଯାଉଛି। ହେଉଛନ୍ତି ସବୁବେଳେ ତୁମକୁ ମାସ୍କ ପାଇଁ କୁହାହଉଛି, କିନ୍ତୁ ସେ ଆଣିଲେ ବି ବ୍ୟାଗ୍ରେ ରଖୁଛନ୍ତି, ଲଗାଉନାହାନ୍ତି। ସବୁଦିନ କୁହାହବ ନୁହଁ, କଣ ହବ କିଏ ଆଣିଛି ଆଜି ପରୀକ୍ଷା ବୋଲି ବହି ସାଇଜରେ ଥୋଇଛନ୍ତି। ଯିଏ ଆଗେ ବହି ଥୋଇବ ତାକୁ ଏବେ କୋଶ୍ଚିନ୍ ଦିଆହବ ବୋଲି ଫାଇଟ୍ କରି ଲମ୍ବା ଲାଇନ୍ କରି ଥୋଇଦେଇଛନ୍ତି। ବାଡ଼ି ଆଜି ଆସିବ, ଗୋଟେ ସାଇଜିଆ ବାଡ଼ି ମାଡ଼ ହବ। ମାସ୍କ ଲଗା, ସମସ୍ତେ ଲଗା। ଏକ ଦେଖନ୍ତୁ ଆମ ମାଡ଼କୁ କେତେ ଦର ବାଡ଼ି ନବା ଯୋଗୁଁ ସେ କେମିତି ଦେଉଛି ମାଛ ଭଳିଆ ଏପଟ ସେପଟ ଏପଟ ସେପଟ ହେଉଛି। ତ ଏମିତି ମଜା ମସ୍ତିରେ ଆମର ପାଠପଢ଼ା ଚାଲିଛି, ଛୁଆମାନଙ୍କ ଏଣ୍ଟରଟେନମେଣ୍ଟ ବି ହେଉଛି, ପାଠପଢ଼ା ବି ହେଉଛି। ଆପଣମାନଙ୍କୁ ଗୋଟେ ଟ୍ରାଇପଡ଼୍ ଦେଖେଇବି, ଯେଉଁଟାକୁ ମୁଁ ଫ୍ଲିପକାର୍ଟରୁ କିଣିଥିଲି, ସେଇଟା ଆସିଯାଇଛି। ସେଇଟା କେମିତି କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ସେଇଟା ମୋତେ ପଡ଼ିଥିଲା 269, 259 ପଡ଼ିଥିଲା ମୋତେ। ତ ସେଇଟା ଏଇଟା ହେଉଛି ସେ ଟ୍ରାଇପଡ଼୍ ଶାଢ଼ୀ ପାଇଁ, ତ ଏଇଟା ଆସିଯାଇଛି 269, ମାନେ 260 ଏଇଟାକୁ। ତ କ୍ୱାଲିଟି ଭଲ ଅଛି, ଖାଲି ଏହାର ଗୋଟେ ପ୍ରୋବ୍ଲେମ୍ ଥିଲା, ଏଇଥିରେ ଯେଉଁ ନଟ୍ ଲାଗିବ ଏଇଟା ବହୁତ ଢିଲା ଥିଲା, ଏଇଟା ଲାଗୁନଥିଲା। ତ ଏଇଟା ବାୟା କ'ଣ କଲା ନା, ତା ଯେଉଁ ପୁରୁଣା ଟ୍ରାଇପଡ଼୍ ଥିଲା ସେଥିରୁ ସେ ନଟ୍ଟା କାଢ଼ିକି ଏଥିରେ ଲଗାଇଦେଲା, ତ ଏଇଟା ହେଇଗଲା। ବାକି ଏହାର କ୍ୱାଲିଟି ପୁରା ଭଲ ଅଛି, ଏଇଟା ବି ଇଜିଲି ଖୋଲି ଯାଉଛି। ଏମିତି ଏତେ ବଡ଼ଟେ କରିପାରିବି ଆପଣ ତାକୁ, ଏଇଟା ବି ସବୁ ଷ୍ଟ୍ରଙ୍ଗ ଅଛି। ଯଦି ଆପଣଙ୍କର ଲିଙ୍କ ଦରକାର, ମୁଁ ଲିଙ୍କ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, ଆପଣ କିଣିପାରିବେ, ଆପଣଙ୍କ ଛୋଟ ଛୋଟିଆ ଭିଡ଼ିଓ ବନେଇବା ପାଇଁ, ରିଲ୍ସ ବନେଇବା ପାଇଁ କିଣିପାରିବେ ଆପଣ, ବହୁତ ଭଲ ଅଛି। ଗାଈ ସାଙ୍ଗରେ କଥା ହେଲାଣି, ଅଛି ଆହୁରି ଡିସ୍କସନ୍ ଏପର୍ଯ୍ୟନ୍ତ ଘରେ ହେଇନି, ଦେଖିବା ଆଉ ପାଠ ପଢା ସରୁ, ପାଠ ପଢା ଏପର୍ଯ୍ୟନ୍ତ ହେଇନି। ମୁଁ ଛିଡ଼ା ହେବି ଆର ଥରକ ସରପଞ୍ଚରେ, ଚାକିରି କ'ଣ ଦରକାର, ମନ ଦେଇ ଚୋରି କରୁଛି। ଦେଖନ୍ତୁ ନିଜ ଘରୁ ନିଜେ ଚୋରି କରୁଛି, ମୁଁ ମରିବିନି ବା, ଜମ କହିଛି। ଆମର ସେ ଭୋଟରେ ନବା ନାହିଁ ନା ଦବାର ନାହିଁ, ଧାନ ଦବ କାଲି କି ଧାନ ଧାନ ହେଲା ଭାଲୁ ପୁଣି ଧାନ ଦବ, ତମ ନାତୁଣୀ କରୁଛି ଓଷା ହେଲା ଦବ କାଲି କି
बाहर करि रख दबो नबो कम बड़ पेट रे कोनो धीरे की कहउछ हां धान कोना हां नै जेबे सखाळ धान नबो कान नै तलरवा नै थांतो भलो से कहिला नै हां से उसुना न दे दियो हां आमे मिसै दउ दादरे अगो देन से बुढी गडा थका के दउ चार भागे पड़ मुडा काटे जु बेग लागे दरे दांत बके त नै जन मोर दबो बा कोना बड़ बड़ रे नबा आओ आओ गो पड़ 10 टका के देला मते भासी छ देले बरा खाइयो बरा खाइबो हमरो गाई हमर कहि जंती देबे तीन दे मोर 10 टका हे गला तीन दे मोर 10 टका हे गला हमर मजे तो आगे रे नाही रहितबो आपण मिलते मजे मस्त करंतो बसरे रहंतो आ मो वीडियो देखो जानतो जदि मो वीडियो मोरडा खतरे नोडा को लाइक कर दियंतो मो चैनल को सब्सक्राइब कर दियंतो आ पाखर थिबा बेल आइकन टिको दबे दियंतो जा फले कि मते त वीडियो पोस्ट करि दी आपण को पाखो को नोटिफिकेशन बासिया जना कहि कि जो जानिया कथा नै आसीबो हला थैंक यू लव यू ऑल सब जगह थैंक यू के जा चलो बस पुके बोलू जा सिकल जीवन से